Everyone, welcome to my channel. କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମେ ଚାନ୍ଦିପୁର ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଅଟୋରେ ଚାଲନ୍ତୁ, ଚାନ୍ଦିପୁର ଆଜି ବୁଲିବାକୁ ଯିବା। ମୁଁ ସେଠି ପହଞ୍ଚିକି କଥା ହଉଛି। ଦେଖନ୍ତୁ, ଏଇ ବାଟରେ ଆମେ ଏଇନା ଚାନ୍ଦିପୁର ଯିବୁ। ଏଇ ବାଟରେ ଗଲା ବେଳକୁ ଆଉ ଗୋଟେ ବଢ଼ିଆ ଜାଗାଟେ ପଡ଼ିବ। ସେ ଜାଗାଟା ମୁଁ ସେଠି ଯାଇ ପହଞ୍ଚିକି ଜଣେଇବି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା। ଆପଣଙ୍କୁ ଦେଖିଲେ ବି ଆପଣଙ୍କୁ ଖୁସି ଲାଗିବ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି। ଦେଖନ୍ତୁ, ଏ ମୋ ହଜବେଣ୍ଡ ଆଉ ମୋ ଶାଶୁ, ମୋ ନଣନ୍ଦ, ତାଙ୍କ ପୁଅ, ମୁଁ, ଲଭଲି, ଆମେ ସମସ୍ତେ ମିଶିକି ଯାଉଛୁ ଚାନ୍ଦିପୁର। ଆଉ ଗୋଟେ ଜାଗାରେ ପଡ଼ିବ ବଳରାମଗଡ଼ି, ସେଠିକି ବି ଆମେ ଆଜି ବୁଲିବା ପାଇଁ ଯିବୁ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗା। ଆପଣମାନେ ନିହାତି ଏଠି ଆସିବେ ଥରେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ବଳରାମଗଡ଼ି। ଆମେ ବଳରାମଗଡ଼ିରେ ପହଞ୍ଚି ଗଲେଣି। ଦେଖନ୍ତୁ, ଏଇଟା ବଳରାମଗଡ଼ିରେ ଏଇଠି ମାଛ ଧରା ହୁଏ। ମାଛ ଧରା ହେଇକି ଆସେ। ଏଇ ବୋଟରେ ସବୁ ମାଛ ଧରା ହେଇକି ଆସେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଉ ଏ ପାଖରେ ଗୋଟେ ମନ୍ଦିର ଅଛି, ବହୁତ ହି ସୁନ୍ଦର ମନ୍ଦିର। ସେଠିକି ବି ଆମେ ଯିବୁ। ସେ ମନ୍ଦିରକୁ ପଳେଇ ଆସିଗଲୁଣି ଆମେ। ଦେଖନ୍ତୁ, ଏବେ ଚାଲି ଚାଲି ସେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏଠି ବି ବୋଟିଂ ସିଷ୍ଟମ୍ ଅଛି ଏ ମନ୍ଦିରରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ମନ୍ଦିର। ଏ ମନ୍ଦିର ରାଧାକୃଷ୍ଣ ମନ୍ଦିର ଏଟା। ଏଇଠି ଲଭଲିର ପାପା ଏଠି କଥା ହେଉଛନ୍ତି। ଆଉ ଏଠି ଲଭଲି ତା ମାଙ୍କ ପାଖରେ ଅଛି, ଜେଜେମାଙ୍କ ପାଖରେ। ଦେଖନ୍ତୁ, ଏଠି ତାକୁ ଫିସ୍ ଦେଖାହେଉଛି। ଫିସ୍ ଦେଖନ୍ତୁ, କେତେ ମାଛ ଏଠି, କଲରଫୁଲ୍ ମାଛ। ବଢ଼ିଆ ଲାଗୁଛି ଏ ଜାଗା। ବହୁତ ହି ସୁନ୍ଦର ଜାଗା। ଆପଣମାନେ ନିହାତି ଥରେ ଏଠି ଆସନ୍ତୁ, ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ ଏଠି। ଏଠି କେତେ କଲରଫୁଲ୍ ଫିସ୍ ଦେଖନ୍ତୁ। ବହୁତ ହି ମାଛ ଏଠି ଦେଖନ୍ତୁ। ଆଉ ଏଠି ବୋଟରେ ବି ବସିବା ପାଇଁ ଅଛି। ବୋଟ ବସିକି ବି। ଆଉ ଏଠି ଲଭଲି ତା ପାପା ସାଙ୍ଗରେ ଖେଳୁଛି। ବହୁତ ହି ଖୁସି ହେଇଯାଇଛି ଏଠି ସେ ଆସିକି। ତା ପାପାଙ୍କ ସାଙ୍ଗରେ ଦେଖନ୍ତୁ କେମିତି ଖେଳୁଛି, ତା ପାପା ଆଉ ନନାଙ୍କ ସାଙ୍ଗରେ। ତା ନନା ସାଙ୍ଗରେ ଖେଳୁଛି ଦେଖନ୍ତୁ କେମିତି ଲଭଲି। ବହୁତ ହି ଖୁସି ଅଛି ସେ ଏଠି ଆସିକି। ଏଠି ମା ଆଉ ନାନୀ ବସିଛନ୍ତି। ତା ନନା ସାଙ୍ଗରେ ଖେଳୁଛି। ଏଠି ବହୁତ ଗୁଡ଼ାଏ ଦୋକାନ ବି ଅଛି। ସେପଟେ ପାର୍କ ବି ଅଛି। ସେଠି ବହୁତ ଗୁଡ଼ାଏ ଖେଳିବା ପାଇଁ ଅଛି ଇନଷ୍ଟ୍ରୁମେଣ୍ଟ। ତା ସାଙ୍ଗରେ ରାବିଟ୍ ଆଉ ଜିରାଫ, ବହୁତ କିଛି ଜିନିଷ ଅଛି। ଛୁଆମାନଙ୍କୁ ଆଣିଲେ ତ ବହୁତ ହି ଖୁସି ହେବେ ସେମାନେ। ଦେଖନ୍ତୁ, ସେ ପାର୍କରେ କେତେ ଛୋଟ ଛୋଟ ରାବିଟ୍ ସବୁ ଅଛନ୍ତି। ଖେଳିବା ପାଇଁ ବି ବହୁତ ହି ଜାଗା ଅଛି। ଏବେ ସନ୍ଧ୍ୟା ବି ହେଇଗଲାଣି, ବହୁତ ହି ସନ୍ଧ୍ୟା ହେଲା। ଦେଖନ୍ତୁ, ଆମେ ଏବେ ଚାନ୍ଦିପୁରରେ ପହଞ୍ଚିଗଲୁ। ଆଉ ଚାନ୍ଦିପୁରରେ ପହଞ୍ଚିଲା ବେଳକୁ ବହୁତ ହି ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ରାତି ହେଇଗଲାଣି। ଏଇଟା ହେଉଛି ଚାନ୍ଦିପୁରର ପାନ୍ଥ ନିବାସ। ଏ ପାନ୍ଥ ନିବାସରେ ଯେଉଁମାନେ ବାହାରୁ ଆସନ୍ତି, ଏଇଠି ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, କିନ୍ତୁ ଯେହେତୁ ରାତି ହେଇଗଲାଣି ତ ଭଲ ଭାବରେ ଦେଖାଯାଉ ନାହିଁ। ଏଠି ବସିବା ପାଇଁ ବି ଜାଗା ଅଛି, ଲୋକ ବସିଛନ୍ତି ସବୁ। ବହୁତ କିଛି ଜିନିଷ ବି ମିଳେ। ଛୁଆଙ୍କ ପାଇଁ ଖେଳିବା ଜାଗା ବି ରହିଛି, ଖେଳିବା ପାଇଁ ଇନଷ୍ଟ୍ରୁମେଣ୍ଟ ବି ରହିଛି, ବହୁତ ଗୁଡ଼ିଏ ଦୋକାନ ବି ରହିଛି। ବହୁତ କିଛି ଜିନିଷ ଏଠି ମିଳେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଛୁଆଙ୍କ ପାଇଁ ଖେଳିବା ପାଇଁ ବି ସବୁ ରହିଛି। ଲଭଲି ଏଠି ଖାଲି ଇଚ୍ଛା କରୁଛି ସବୁ ଖେଳିବା ପାଇଁ। ଲଭଲି ଖାଲି ବୁଲିବା ପାଇଁ ଇଚ୍ଛା କରୁଛି ଚାରିଆଡ଼େ। ସେ ଗାଡ଼ିରେ ବସିବା ପାଇଁ ବି ଇଚ୍ଛା କରୁଛି। ସେ ତା ନନା ଗାଡ଼ିରେ ବସିକି ବୁଲୁଛି। ତ ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you.